ମୋର ପ୍ରିୟ ସପୋର୍ଟରମାନଙ୍କୁ ମୋର ଦୁଇଟା କିଡ଼ନୀ ଭିତରୁ ଗୋଟେ କିଡ଼ନୀରୁ ବହୁତ ସାରା ଧନ୍ୟବାଦ। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ତା ସହିତ ଜୟ ଜଗନ୍ନାଥ। ଆଜି ମୋର ଜଣେ ବେଙ୍ଗଲୀ ଆଣ୍ଟିଙ୍କ ଘରୁ ଖାଇବା ପାଇଁ ଇନଭାଇଟ୍ ଆସିଛି। ମୁଁ ତ କୁକୁର କହିଲେ ଚଳେ, ଯେଉଁଠି ଖାଇବା ପିଇବା ମୋ ନାକଟା ସେଇଠି ଆପେ ଆପେ ଶୁଙ୍ଘି ଶୁଙ୍ଘିକି ପଳାଏ। ତ ମୁଁ ଲେପାପୋତି ସାରିକି ବାପାଙ୍କ ସହ ଯିବି ବୋଲି ରେଡ଼ି ହେଇଯାଇଛି। ଆମର ତ ବର୍ଷା ଫର୍ଷା କିଛି ନାହିଁ, ଆପଣମାନେ ଇନ୍ଦ୍ର ପୂଜା କଲେ ଆମର ଟିକେ ବର୍ଷା ହୁଅନ୍ତା। ଇଏ ହେଲେ ଆମ ବଟବୃକ୍ଷ ଦେବତା, ତାଙ୍କ ତଳେ, ତାଙ୍କ ପାଦ ତଳେ ସମସ୍ତେ ଆଶ୍ରିତ, କୁକୁରଠୁ ମଣିଷ ଯାଏଁ ସମସ୍ତେ। ତାପରେ ବାପା ମୁଁ ଆମର ଗାଁ ନଈ କୂଳେ କୂଳେ ଚାଲିଲୁ। ଏଠି ମାଛ ସିନା ଦୁର୍ବଳ, ହେଲେ କୁମ୍ଭୀର ପ୍ରବଳ। ଆଣିଛ? ହଁ, ଇଏ ହେଲା ଆମ ଗାଁ ପାଖ ମାର୍କେଟ। ବର୍ଷ ତଳେ ଏଠି ଗୋଟେ ହିଁ ଲୁଗା ଦୋକାନ କି ଗୋଟେ ଦିଟା, ଏବେ ମାଳ ମାଳ। ମାନେ ମୁଁ ଭାବିନଥିଲି କି ଆମ ମାର୍କେଟ ଏତେ ଜଲ୍ଦି ଇମ୍ପ୍ରୁଭ୍ କରିଯିବ। ମାର୍କେଟ ଭିତରୁ କ୍ରସ୍ କରିକି ନଈ, ନାଳ, ବିଲ, ବଣ ସବୁ ପାସ୍ କରି ଚାଲିଲୁ ବଡ଼ ସମୁଦ୍ର ପାର କରିବା ପାଇଁ। ଏଇ ନଈର ନାଁ ହେଲା ଗୋଗରି ନଈ। ଆଜି ମୋ ଭାଗ୍ୟ ଆଉ ମୋ ଭବିଷ୍ୟ ଦୁଇ ଜଣ ଯାକ ମୋତେ ସାଥ ଦେଉଛନ୍ତି। ମୁଁ ବୋଧେ ଦିନରେ ସ୍ୱପ୍ନ ଦେଖୁଛି ନା କ'ଣ? ଏମିତି ଆଙ୍ଗୁଠି ଗଣତିରେ ବି ଆଜି ଟଙ୍କା ଛାଡୁଛି। ମତେ ଆଜି ବୋଧେ ମାଗି ଖାଇଯିବାରେ କେହି ଅଟକେଇ ପାରିବେନି। ବହୁତ ସାରା ଲୋକ ୱେଟ୍ କରିଛନ୍ତି, ଆମେ ତ ବହୁତ କମ୍ ଲୋକରେ ପଳେଇ ଆସିଲୁ। ଏଇଟା ଏଇଟା ଆସିଲା, ଏଇଥିରେ ସେମାନେ ଆସିବେ। ଏ ଫ୍ୟାସନ ଭାଇଙ୍କର ସଂଘର୍ଷ ଜୋରଦାର ଚାଲିଛି। ଫାଇନାଲି ମୁଁ ସାତ ସମୁଦ୍ର ତେର ନଈ ପାର କରି ପଳେଇ ଆସିଲି ଭୋଜି ଟିକେ ଖାଇଯିବା ପାଇଁ। ଓହୋ, ଆଉ ଏଇ ନଈରେ ଯୋଉ କୁମ୍ଭୀରଙ୍କର ସଂଖ୍ୟା ଅଗଣିତ ଅଗଣିତ। କୁମ୍ଭୀର ବୋଧେ ଶୋଇଛି, କାହିଁ ଦୁଶୁନି। ଆବେ ଏଇଟା କୁମ୍ଭୀରଟା ନା କାଠଟା ବେ? ଆରେ କାଠଟା। ଆଣ୍ଟି ଘରକୁ ଗଲା ବାଟରେ ଗୋଟେ ମନ୍ଦିର ରହିଛି, ମା ଦରିଆ ରାମଚଣ୍ଡୀ, ଏଠିକାର ପ୍ରସିଦ୍ଧ ଦେବୀ ସେ, ଆଉ ପୂଜା ପାଆନ୍ତି ଏଠି ସେ। ଫାଇନାଲି ଆମେ ଆଣ୍ଟିଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଫାଷ୍ଟ ଥିଲି ତ ମୁଁ ଆଗ ଗେଟ୍ଟା ଖୋଲିଲି, ତାପରେ ମୋ ବାପା ଆଗକୁ ପଳେଇଲେ। ମୋ ବାପା ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ପଛେ ପଛେ ବ୍ୟାଗ୍ଟା ଆଣିଛୁ ଏ ଖାଇବା ନେବା ପାଇଁ। ଆପଣମାନେ ଜାଣିନାହାନ୍ତି କି ଯାହା ଘରକୁ ଭୋଜି ଖାଇବାକୁ ଯାଆନ୍ତି ତାଙ୍କ ଘରୁ ଖାଇବା ବି ନେଇକି ଆସନ୍ତି? ତ ମୁଁ ବି ସେୟା କରିବି ବୋଲି ଆଜି ବାପାଙ୍କ ପାଇଁ ବ୍ୟାଗ୍ଟା ଆଣିଛି। ଆରେ ମୁଁ ଏଠି ପହଞ୍ଚିଲା ବେଳକୁ ଆଙ୍କର ତ ଚିକେନ୍ ହେଇନି, ହେଉଛି ଆଉ। ହଉ, ହବାକୁ ଦିଅ, ଆମେ ୱେଟ୍ କରିବା। ଆଉ ଚିକେନ୍ ତରକାରୀର ବାସ୍ନା ଆଉ ଯେଉଁ ଗପ ଗପ ଫୁଟିବାର ଶବ୍ଦଟା, ଓ ପେଟକୁ ପୁରା ଭାତ ଟାଣି ହେଇକି ଯିବ। ଆଉ ତାପରେ ଇଏ ହେଇଗଲା, ଆଉ ସେ ଆଣ୍ଟି ଯିଏ ଇନଭାଇଟ୍ କରିଥିଲେ ସେ ତ ମୋତେ ଦେଖିକି ଗୋଟେ ଖୁସି ପୁରା ଗଦଗଦ ହେଇଗଲାଣି। ମୋର ବି ଭୋକ ବହୁତ ବଢ଼ିଗଲାଣି। ଚାଲ ଟିକେ ଖାଇବାକୁ ବସିବା। ଫାଷ୍ଟ ଦିଆହେଇଛି ଭାତ, ଭାତ ପରେ ଗୋଟେ ଆଇଟମ୍। ଏଠିକା ମାନେ ବେଙ୍ଗଲୀ ଷ୍ଟାଇଲ୍ରେ କହିବାକୁ ଗଲେ ଏମିତି ହିଁ ଖାଇବାକୁ ଦିଆଯାଏ। ଫାଷ୍ଟ ଗୋଟେ, ତାପରେ ଆଉ ଗୋଟେ, ଯେତେଟା ଆଇଟମ୍ ହେଇଥିବ ଫାଷ୍ଟ ଥରେ ଥରେ ହିଁ ଦିଅନ୍ତି। ଫାଷ୍ଟ ଆସିଥିଲା ପିତା ଶାଗ, ତାପରେ ଆସିଥିଲା ଘାଣ୍ଟ। ମୁଁ ତ କିଛି ନ କହିକି ଚୁପଚାପ ଖାଇଯାଉଛି। ଦେଖିବା, ମନରେ ଭାବୁଛି ଚିକେନଟା ଯେଉଁ ଫୁଟୁଥିଲା କେତେବେଳେ ଆଣିକି ଦେବେ କେଜାଣି। ଆମ ଓଡ଼ିଆ ଘରେ ତ ସବୁ ଆଇଟମ୍କୁ ଏକାଥରେ ଦେଇଦିଅନ୍ତି, ହେଲେ ବେଙ୍ଗଲୀ ଘରେ ଗୋଟେ ଆଇଟମ୍ ସହ ଷ୍ଟାର୍ଟ କରିବାକୁ ପଡ଼େ। ଆସିଗଲା ମୋ ଚିକେନ ଝୋଳ, ଦେଶୀ ଚିକେନର ଗିନାଏ ଝୋଳ। ମୁଁ ଆଉ ଅପେକ୍ଷା ନ କରି ସେ ଗରମ ଗରମ ତରକାରୀରେ ଓଫ୍ ମୋ ହାତଟାକୁ ଦେଲି ଭରି। ତାପରେ ମୋ ହାତରୁ ବାହାରିଗଲା ଝୋଳ। ମୁଁ ତ କିଛି କହିବିନି ଏବେ, ଯାହା ବାସ୍ ଖାଲି ଖାଇବି। ନିଜ ଘରେ ଖାଇବା ମଜା ଆଉ ଅନ୍ୟ ଘରକୁ ଯାଇ ଖାଇବାର ମଜାଟା ଟିକେ ଅଧିକ ଟେଷ୍ଟ ଲାଗେ। ତମେ ଯେତେ ବି ନିଜ ଘରେ ଖାଅ ନା କାହିଁକି, ଅନ୍ୟ ଘର ତରକାରୀଟା କହିବାକୁ ଗଲେ ଅଧିକ ଟିକେ ଟେଷ୍ଟ ଲାଗେ। ମୋତେ ବି ସେମିତି ଫିଲ୍ ହେଉଥିଲା। ଆଉ ମୁଁ ଏଠି ବସି ଖାଇଦେଲି। ସେ ଛୋଟ ଛୋଟ ଅନଉଥିଲା ଯେ ମୁଁ ତାକୁ ନ ଡାକିକି ଅଲାଜୁକ ଭଳିଆ ସବୁ ଖାଇଯାଉଥିଲି। शर्म आना चाहिए तुमको, डूब मरना चाहिए। ତାପରେ ଲାଷ୍ଟକୁ ଆସିଲା ସାଲାଡ଼ ଆଉ ପାମ୍ପଡ଼। ମୋର ତ ପାମ୍ପଡ଼ଟା ବହୁତ ଫେଭରେଟ୍, ଆଉ ସାଲାଡ଼ଟା ତ କହିବାକୁ ଗଲେ ଆହୁରି। କିଛି ଖାଏ କି ନ ଖାଏ, ଏ ଦୁଇଟା କେବେ ମିସ୍ କରିକି ଆସେନି। ମୋ ପାମ୍ପଡ଼ ଖିଆ ଦେଖିକି ଆଣ୍ଟି ଆଉ ଯୋଡ଼େ ପାମ୍ପଡ଼ ଆଣିଦେଲେ। ମୁଁ ତ ଇଚ୍ଛା ତ ହେଉଥିଲା, ହେଲେ ବାଧ୍ୟରେ ମନା କରିବାକୁ ପଡ଼ିଲା। ମୋର ଯେଉଁ ବଚା କୁଚା ଲୋକାଲ୍ ପ୍ରେଷ୍ଟିଜଟା ଅଛି ତା ଯେ ଲିକ୍ ହେଇଗଲା, ମୋତେ ଆଉ କେହି ଖାଇବାକୁ ଡାକିବେନି। ଖାଇସାରିଲା ପରେ ଉଠି ଟିକେ ବସିଲି, ଦେଖିଲା ବେଳକୁ ଜେଜେମା ବସି ପାନ ଖାଉଛନ୍ତି। ତାଙ୍କ ପାଖରେ ଟିକେ ବସି ପଡ଼ିଲି ଆଉ ଟିକେ ଦୁଃଖ ସୁଖ ହେଲି। ହେଲେ କ'ଣ କରିବି, ଦୁଃଖ ସୁଖ ତ ହେଲି ଯେ, ହେଲେ ତାଙ୍କ ଭାଷା ମୋତେ କିଛି ବୁଝା ପଡ଼ିଲାନି। ତାଙ୍କ ବାରିଆଡ଼େ ବୁଲି ଆସି ଦେଖିଲା ବେଳକୁ ଏଠି ତ ତାଙ୍କ ସମସ୍ତଙ୍କର ଭୋଜି ଚାଲିଛି। ମୁଁ ତ ଭାବିଲି ଘରେ ମୋତେ ଇନଭାଇଟ୍ କରାଯାଇଛି ନା କ'ଣ। ଯାହା ହଉ, ସେମାନେ ଖାଉଥିଲେ ବସିକି, ମୁଁ ତାଙ୍କ ଟିକେ ଭିଡ଼ିଓ ବନେଇଲି। ମୋ ଭିଡ଼ିଓ ବନେଇବା ଚକ୍କରରେ କାଳେ ଯଦି ଆଣ୍ଟି ମାନେ ଫେମସ୍ ହେଇଯିବେ। ନାଁଟା ତ ମୋର ହିଁ ହବ ନା। ମୋ ଆଣ୍ଟିମାନଙ୍କ ଖାଇବା ପିଇବା ଚାଲିଥିଲା ଆଉ ଆମେ ସେ ଭିତରେ ଘରକୁ ପଳେଇ ଆସିଥିଲୁ, କାରଣ ଆମକୁ ତ ପୁଣି ଥରେ ସେ 7 ନଈ 13 ସମୁଦ୍ର ପାର କରି ଆସିବାର ହିଁ ଅଛି। ବାଟରେ ଆସିଲା ବେଳେ ଭାବି ଭାବି ଆସୁଥିଲି, ତରକାରୀଟା ପୁରା ଦାରୁଣ ହେଇଥିଲା, ଟିକେ ଦେଇଥିଲେ ହେଇଥାନ୍ତା। ମୁଁ ଆପଣମାନଙ୍କୁ ଏଇ ଛୋଟ ଛୋଟ ନାଲି କଙ୍କଡ଼ା ଦେଖିଲି, ଆପଣମାନେ ସବର ପ୍ରେସ୍ କରିଦିଅ।